ଶେଷ ସମୟରେ ପ୍ରକୃତ ବନ୍ଧୁତାର ପ୍ରମାଣ ଦେଲା ଓଡ଼ିଶା ଡ୍ରାଇଭର ମହାସଂଘ। ହୃଦଘାତରେ ପ୍ରାଣ ହରାଇଥିଲେ ପୁରୀ ଜିଲ୍ଲା କଣାସ ବ୍ଲକ ହରସପଡ଼ାର ଅକ୍ରୂର ବିଶ୍ୱାଳ ନାମକ ଜଣେ ଡ୍ରାଇଭର। ଶେଷ ସମୟରେ ତାଙ୍କ ଅସହାୟ ପରିବାରକୁ ସାହା ହେଲା ଓଡ଼ିଶା ଡ୍ରାଇଭର ମହାସଂଘ। ଆଜିର ଦୁନିଆରେ ଯେଉଁଠି ରକ୍ତ ସମ୍ପର୍କ ସ୍ୱାର୍ଥ ଆଗରେ ମଳିନ ପଡ଼ୁଛି, ସେଠି ଓଡ଼ିଶା ଡ୍ରାଇଭର ମହାସଂଘର ଏପରି ମହାନତା ଆଲୋଚ୍ୟର ବିଷୟ ପାଲଟିଛି। ଅକ୍ରୁରଙ୍କ ପରିବାରକୁ ସମସ୍ତ ଡ୍ରାଇଭର ମିଳିମିଶି ସହାୟତା ରାଶି ଭାବେ 75,000 ଟଙ୍କା ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲା କଣାସରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।